ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ନ୍ୟୁ ରେସିପି, ସ୍ପେଶିଆଲ ସ୍ପେଶିଆଲ ନଡ଼ିଆ ଚଟଣି। ଆସନ୍ତୁ, ନଡ଼ିଆ ଚଟଣିଟି ଷ୍ଟାର୍ଟ କରିବା। ନଡ଼ିଆ ଚଟଣି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଛି କିଛି ନଡ଼ିଆ କୋରା, ତା ସହିତ ନେଇଛି ଧନିଆ ପତ୍ର, ଭୃଷଙ୍ଗ ପତ୍ର, ଆମ୍ବୁଲ, ଜିରା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଲୁଣ। ଏବେ ଆମେ ନଡ଼ିଆ ଚଟଣି ପ୍ରସ୍ତୁତ କରିବା। ମିକ୍ସର ଜାର୍ରେ ଆମେ କିଛି ନଡ଼ିଆ କୋରାକୁ ପକାଇବା। ସେଥିରେ ଆମେ କିଛି ଜିରା ପକାଇବା ଆଉ ତାପରେ ଆମେ ସେଥିରେ କିଛି ଆମ୍ବୁଲ ପକାଇବା। ତାପରେ ଆମେ ସେଥିରେ କିଛି କଞ୍ଚା ଲଙ୍କା ପକାଇବା। ଏଭଳି ଭାଙ୍ଗିକି ଆପଣ ପକାଇବେ। ଆଉ ସେଥିରେ କିଛି ଶୁଖିଲା ଲଙ୍କା, ଦେଖନ୍ତୁ, ଆପଣଙ୍କୁ ଯେତିକି ରାଗ, ଆପଣ ସେଇ ଅନୁସାରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କାର ଭାଗ ଦେବେ। ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା। ତାପରେ ଆମେ ସେଥିରେ ଭୃଷଙ୍ଗ ପତ୍ର, ଧନିଆ ପତ୍ର ଏକାଠି କରି ଦେଇଦେବା। ତାପରେ ଆମେ ସେଥିରେ କିଛି ପାଣି ଦେବା। ଆପଣ ବେଶୀ ପାଣି ଦେବେନି। ପାଣି ପଡ଼ିଲେ ପଛରେ ପଛେ ଦେବେ, ଆପଣ ବେଶୀ ପାଣି ଦେବେନି। ଏବେ ଆମେ ତାହାକୁ 2-3 ଥର ଭାବରେ ଗ୍ରାଇଣ୍ଡ କରିବା। ଏହା ପୁରା ମିଶିଗଲା ପର୍ଯ୍ୟନ୍ତ ଆପଣ ଗ୍ରାଇଣ୍ଡ କରିବେ, ଚିକଣ କରିଦେବେ ପୁରା। ତାପରେ ଆମେ ତାହାକୁ ପ୍ଲେଟ୍ରେ ସର୍ଭ କରିବା। ଏହି ନଡ଼ିଆ ଚଟଣିଟି ଆପଣମାନଙ୍କୁ କେମିତି ଲାଗିଥାଏ, ଦୟାକରି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗିଥିବ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ କହିଲେ ମୁଁ ଆପଣମାନଙ୍କ ପାଇଁ ଅନ୍ୟ ଅନ୍ୟ ନୂଆ ରେସିପି ନେଇ ଆସିବି।